ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁବାସିନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟସନ୍ଧାନ କ୍ରିଏସନ୍ରେ। ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ ଆଜ୍ଞା, ସବୁଥରକ ପରି ଆପଣମାନଙ୍କ ପାଇଁ ପୁଣି ଗୋଟେ ରିଅଲ୍ ଷ୍ଟୋରି ନେଇକି ଆସିଛି, କିନ୍ତୁ ସେ ରିଅଲ୍ ଷ୍ଟୋରିଟା ହେଉଛି ମୋ ସାଙ୍ଗର। ତ ସେ ଷ୍ଟୋରି ଶୁଣିବା ପୂର୍ବରୁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସବୁଠୁ ପ୍ରଥମେ ପହଞ୍ଚିବ। ଆଉ ଗୋଟେ କଥା, ଆପଣମାନଙ୍କ ସହିତ ମୁଁ ଗୋଟେ କଣ୍ଟାକ୍ଟ ନମ୍ବର ସେୟାର କରିବାକୁ ଯାଉଛି, ଯେଉଁ ନମ୍ବରରେ କି ଆପଣମାନେ ଚାହିଁଲେ ବି ଆପଣଙ୍କ ଷ୍ଟୋରିକୁ ମୋତେ ସଂକ୍ଷିପ୍ତରେ ସେୟାର କଲେ ମୁଁ ତାକୁ ଗୋଟେ ସୁନ୍ଦର ରୂପ ଦେଇକି ଆପଣମାନଙ୍କ ଆଗରେ ଉପସ୍ଥାପନା କରିବି। ତାହେଲେ ଆସନ୍ତୁ, ସେ ରିଅଲ୍ ଷ୍ଟୋରି ଷ୍ଟାର୍ଟ କରିବା। ସେଇଟା ମୋ ସାଙ୍ଗର ଆଜ୍ଞା, ଆଉ ଯେ ଦେଖୁଥିବେ ଯଦି ବି ମୋ ସାଙ୍ଗ ବହୁତ ଖୁସି ହେବେ। ତ ସାଙ୍ଗ ହେଇକି ଆମେ ପଢ଼ୁଥିଲୁ। ନମିତା ସରଳ ଆଉ ସ୍ୱଚ୍ଛ ହୃଦୟର ଝିଅଟେ, କିନ୍ତୁ ହଁ, ଅବଶ୍ୟ କଥା କଥାରେ ଟିକେ ରାଗିଯାଏ। ସେ ଏତେ ଖରାପ ନୁହଁ, ବହୁତ ଭଲ, ବହୁତ ବିଶ୍ୱାସୀ। ଯାହାକୁ ଥରେ ବିଶ୍ୱାସ କରିଯିବ, ଜୀବନ ସାରା ତାକୁ ହିଁ ବିଶ୍ୱାସ କରୁଥିବ। ଆଉ ସାଙ୍ଗ ହେଇକି ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ସେତେବେଳେ ସିଏ ଏମିତି ଖୁସିରେ ଥିବ ଥିବ, ହଠାତ୍ ମନ ଦୁଃଖ କରି କାନ୍ଦିବ। ତାପରେ ସାଙ୍ଗମାନେ ତାକୁ ପଚାରିବେ, "ଆରେ, ସବୁ ତ ଠିକ୍ ଥିଲା, ଏତେ ଶୀଘ୍ର କ'ଣ ହେଇଗଲା, ତୁ ପୁଣି କାନ୍ଦି ପକେଇଲୁ?" ତାପରେ ସିଏ କେବେ କିଛି କୁହେନି। ଦିନକର କଥା, ସମସ୍ତେ ମଜାମସ୍ତି କରୁଥିବା ସମୟରେ ସେ ବହୁତ କାନ୍ଦୁଥିଲା। ତାକୁ ପଚାରିଲେ, "କ'ଣ ହେଇଛି ତୋର?" ସେ କହିଲା, "ନା, କିଛି ହେଇନି।" ସାଙ୍ଗମାନେ ରାଣ ନିୟମ ଦେଇକି ପଚାରିଲେ। ତାପରେ ସେ କହିଲା, "ହଁ, ଏମିତି କିଛି କଥା ଅଛି ଯୋଉ ଯାହାକୁ କି ମୁଁ ତମମାନଙ୍କ ସହିତ ସେୟାର କରିପାରୁନି।" ତାପରେ ସାଙ୍ଗମାନେ କହିଲେ, "ଆରେ, ଯଦି ସାଙ୍ଗମାନଙ୍କ ସହିତ ସେୟାର କରିବୁ ତ ତୋ ପ୍ରୋବ୍ଲେମର ସଲ୍ୟୁସନ୍ ତୁ ପାଇପାରିବୁ, ଆଉ ତୁ ଯଦି ମନ ଭିତରେ କଥା ରଖିବୁ, ସେମିତି ରଖିଦେବୁ।" ତାପରେ ନମିତା କହିଲା, "ହଁ, ଅସୁବିଧା ଅଛି ଗୋଟେ, କିନ୍ତୁ ଜାଣିନି ତମେ ମାନେ ମୋତେ କେତେ ଦୂର ସାହାଯ୍ୟ କରିବ।" ତାପରେ ସାଙ୍ଗମାନେ କହିଲେ, "କ'ଣ କହିକି ତ କଥାଟା ଦେଖ।" ସେ କହିଲା, "ମୁଁ ଭଲ ପାଉଛି ଜଣକୁ ଯେ, କିନ୍ତୁ ସେ ଚାହୁଁଛନ୍ତି ମୋତେ ଜୀବନସାଥୀ କରିବା ପାଇଁ, କିନ୍ତୁ ଏ ସମାଜ ତାଙ୍କୁ ସ୍ୱୀକୃତି ଦେବନି।" ତାପରେ ସେ ମନେ ମନେ ବହୁତ କାନ୍ଦିଲା। ତାପରେ ସାଙ୍ଗମାନେ କହିଲେ, "ଆଚ୍ଛା, ଦୁହେଁ ଦୁହିଁକୁ ଭଲ ପାଉଛ ତ?" ତାପରେ ନମିତା କହିଲା, "ହଁ, ଭଲ ପାଉଛୁ ମାନେ ବହୁତ ଭଲ ପାଉଛୁ, ଏମିତିକି ନିଜ ଜୀବନ ବି ଦେଇପାରୁ ଜଣେ ଜଣଙ୍କ ପାଇଁ।" ତାପରେ ସାଙ୍ଗମାନେ କହିଲେ, "ତାହେଲେ ଅସୁବିଧା ରହିଲା କୋଉଠି?" ନମିତା କହିଲା, "ତାଙ୍କ ବାପାଙ୍କର ବହୁତ ନାଁ ଅଛି, ସମାଜ ଆଉ ତାଙ୍କ ପରିବାର ଆମକୁ କେବେ ବି ସ୍ୱୀକୃତି ଦେବନି।" ତାପରେ ନମିତା ସବୁ କଥା ଗୋଟେ ଗୋଟେ କରି କହିଲା। ନମିତା ଯାହାକୁ ଭଲ ପାଆନ୍ତି, ଘରର ବଡ଼ ପୁଅ ଚୈତନ୍ୟ ବାବୁ। ନମିତାର ଭଲ ପାଇବାରେ ଯେତିକି ବାଟ ଆଗକୁ ଯାଉଥାନ୍ତି, ଗୋଟେ ପାଦ ପଛକୁ ଆସନ୍ତି, କାହିଁକି ନା ଘରର ବଡ଼ ପୁଅ ତ, ତାଙ୍କର ପରିବାରର ଇଜ୍ଜତ ସମ୍ମାନ ସବୁ ତାଙ୍କରି ହାତରେ। କିନ୍ତୁ କ'ଣ କରିବେ, ସେ ପରିସ୍ଥିତି ଆଗରେ ନାଚାର। ତାପରେ ଏମିତି କଥା ପଡୁ ପଡୁ ନମିତାକୁ ଗୋଟେ ସାଙ୍ଗ କହିଲା, "ଆଚ୍ଛା, ଆମେ ପୁରୀ ଗଲେ କେମିତି ହୁଅନ୍ତା?" ତାପରେ ନମିତା କହିଲା, "ହଁ, ବହୁତ ଭଲ ହୁଅନ୍ତା, କିନ୍ତୁ ଠାକୁରଙ୍କୁ ମାନୁଛି, କିନ୍ତୁ ଏତେ ସବୁ ଜିନିଷ ପରେ ବି କାହିଁକି କେଜାଣେ ମୋ ମନରେ ଟିକେ ଟିକେ ଠାକୁରଙ୍କ ପ୍ରତି ରାଗ ଆସୁଛି।" ତାପରେ ସାଙ୍ଗ କହିଲା, "ଆଚ୍ଛା, ଠିକ୍ ଅଛି, ତୋର ଯାହା ବି ମନରେ ଭାବନା ଅଛି, ତୁ ଚାଲ, କାଳିଆଙ୍କ ପାଖରେ ଗୋଟେ ଡୋରି ବାନ୍ଧିଦେବୁ, ଦେଖିବୁ ତୋର ସେ କଥାଟା ନିଶ୍ଚୟ ପୂରଣ ହବ।" ତାପରେ ନମିତା କହିଲେ, "ହଁ, ସତରେ?" ସମସ୍ତେ ସାଙ୍ଗମାନେ କହିଲେ, "ହଁ, ଆରେ ସତ। ଯିଏ ବି କାଳିଆଙ୍କ ପାଖରେ ଡୋରି ବାନ୍ଧିଛି, ତା ମାନସିକ କେବେ ବି ଠାକୁର ଅପୂର୍ଣ୍ଣ କରିନାହାନ୍ତି, ନିଶ୍ଚୟ ପୂର୍ଣ୍ଣ କରିବେ, ତୁ ଥରେ କରିକି ତ ଦେଖ।" ତାପରେ ନମିତା ରାଜି ହେଇଗଲା ଆଉ ସାଙ୍ଗ ହେଇକି ଥରେ ପୁରୀ ଗଲେ। ତାପରେ ସେ ମାନସିକ କଲା, "ପ୍ରଭୁ, ଚୈତନ୍ୟ ଆଉ ମୁଁ ଯଦି ଆମେ ଦୁହେଁ ଦୁହିଁଙ୍କର ଜୀବନସାଥୀ ହେଇଯିବୁ, ତାହେଲେ ସାଙ୍ଗ ହେଇକି ଆସିବୁ ଆପଣଙ୍କ ପାଖରୁ ଡୋରି ଫିଟେଇବାକୁ।" ଠାକୁରଙ୍କର ତ ନିୟତି, କିଏ ବା କ'ଣ କରିବ? କିଛି ଦିନ ପରେ ନମିତାର ଜନ୍ମଦିନ ଥାଏ। ଚୈତନ୍ୟ ବାବୁ ତାକୁ କହିଲେ, "ଆଚ୍ଛା ନମି, ତମକୁ ତମ ବାର୍ଥଡେରେ ବହୁତ ସୁନ୍ଦର ସରପ୍ରାଇଜ ଦେବି।" ନମିତା ଶୁଣିକି ବହୁତ ଖୁସି ହେଇଗଲା। ଆଚ୍ଛା, ସତରେ? ଆଉ ସେ ବହୁତ ଏକ୍ସାଇଟେଡ୍ ବି ଥିଲା। ହଁ, କ'ଣ ସରପ୍ରାଇଜ ଅଛି, ମୁଁ ବି ଟିକେ ଆଗୁଆ ଜାଣେ। କିନ୍ତୁ ଚୈତନ୍ୟ ବାବୁ ଜମା ବି କହୁନଥିଲେ। ତାପରେ ନମିତାର ଜନ୍ମଦିନ ଆସିଗଲା। ରାତି 12ଟା ହେଇଗଲା, କିନ୍ତୁ ଚୈତନ୍ୟ ବାବୁ ଫୋନ କଲେନି କି ୱିଶଟା ବି କଲେନି। ନମିତାର ମୁଡ୍ ଅଫ୍ ହେଇଥାଏ। କ'ଣ କରିବ, ବହୁତ ମନ ଦୁଃଖ କଲା। ଦିନ 9ଟାରେ ଯେତେବେଳେ ନମିତା ତା ସାଇଡ୍ରୁ ଚୈତନ୍ୟ ବାବୁଙ୍କୁ ଫୋନ କଲା, ଚୈତନ୍ୟ ବାବୁ ଫୋନ କାଟିଦେଲେ, କଥା ହେଲେନି। ନମିତାର ମୁଣ୍ଡ ଆଉ କାମ ଦେଲାନି। କ'ଣ ହେଇଗଲା, ସଡନ୍ ଏମିତି ଚେଞ୍ଜ ହେଇଗଲେ ନା ତାଙ୍କର କ'ଣ ଅସୁବିଧା ହେଇଗଲା? ତା ମନକୁ ବହୁତ ପାପ ଛୁଇଁଲା, କ'ଣ କରିବ? ତାପରେ ଚୈତନ୍ୟ ବାବୁ ସନ୍ଧ୍ୟାରେ ଫୋନ୍ କଲେ। ଠିକ୍ ସନ୍ଧ୍ୟା 6ଟା ହେଇଥାଏ, ଫୋନ୍ କଲେ ଆଉ କହିଲେ, ତମେ ଆଜିଠୁ ମୋତେ ଭୁଲି ଯାଅ, ଆଉ କେବେ ବି ମୋତେ ଫୋନ୍ କରିବନି, ମେସେଜ୍ କରିବନି, ଦୟାକରି ତମେ ମୋଠୁ ଦୂରେଇ ଯାଅ। ନମିତା କଥା ଶୁଣିକି ଜମା ବି ସହିପାରିଲାନି, ବହୁତ କାନ୍ଦିଲା। କ'ଣ କରିବ? ସବୁ ସାଙ୍ଗମାନେ ତା ସାଙ୍ଗରେ ଥାଆନ୍ତି, ସମସ୍ତେ ସଜେସନ୍ ଦେଉଥାନ୍ତି, ସମସ୍ତଙ୍କ ନମ୍ବରରୁ ଟ୍ରାଏ ବି ସେ କରୁଥାଏ, ସମସ୍ତଙ୍କ ନମ୍ବର ବ୍ଲାକ୍ ଲିଷ୍ଟରେ ପଡ଼ିଗଲା। ବହୁତ ବେସାରା ହେଇଗଲା, ବହୁତ ଚିନ୍ତାରେ ପଡ଼ିଗଲା। କ'ଣ କରିବ? ଯାହାକୁ ଜୀବନ ଦେଇକି ଭଲ ପାଉଥିଲା, ସେ ଯେ ଦିନେ ଏମିତି କରିବ ଏକଥା ସେ ତ ଭାବି ବି ନଥିଲା। ଆଉ ଏପଟେ ଠାକୁରଙ୍କ ପାଖରେ ଡୋରି ବାନ୍ଧିଥିଲା। ତାପରେ ସେ ଠାକୁରଙ୍କୁ କହିଲା, ପ୍ରଭୁ, ତମକୁ ଡୋରି ବାନ୍ଧିକି ଆସିଲା ପରେ ତମ ଇଚ୍ଛା କ'ଣ ଏଇଆ ଥିଲା, ଆମେ ଦୁହେଁ ଦୁହିଁଙ୍କଠୁ ଅଲଗା ହେଇଯାଉ? ମୁଁ ତ ଏକାଠି ହେବା ପାଇଁ ଡୋରି ବାନ୍ଧିଥିଲି, କିନ୍ତୁ ତମେ କ'ଣ କଲ? ଆମକୁ ଅଲଗା କରିଦେଲ। ତାପରେ ବହୁତ ମନ ଦୁଃଖରେ ନମିତା ଥାଏ। ଏମିତି 15 ଦିନ ଖଣ୍ଡେ ହେଇଗଲା, କିନ୍ତୁ ଚୈତନ୍ୟ ବାବୁ କ'ଣ ପାଇଁ ଯେ ଏମିତି ସଡନ୍ ଦୂରେଇ ଗଲେ ସେ କଥା ଜାଣିନଥିଲା। ଠିକ୍ 15 ଦିନ ପରେ ଗୋଟେ କଲ୍ ଆସିଲା ଚୈତନ୍ୟ ବାବୁଙ୍କର। ଠିକ୍ ଅଛି ନମି, ମୁଁ ତମ ବିନା ରହିପାରୁନି, କ'ଣ କରିବି? ମୁଁ ଚାହୁଁଥିଲି ଆମେ ଦୁହେଁ ଏତେ ଆଗକୁ ପଳେଇଛେ, ଏତେ ଭଲ ପାଇଯାଇଛେ ଦୁହେଁ ଦୁହିଁଙ୍କ ଯେ ଗୋଟେ ମୁହୂର୍ତ୍ତ ଛାଡ଼ିକି ବି ରହିପାରିବାନି। କିନ୍ତୁ ଏବେ ମୁଁ ଏଇ 15 ଦିନ ଭିତରେ ଅନୁଭବ କଲି ନା ମୁଁ ତମକୁ ଛାଡ଼ିକି ରହିପାରିବି, ନା ତମେ ମୋତେ ଛାଡ଼ିକି ରହିପାରିବ। ତେଣିକି ଯେତେ ଯାହା, ଯେତେ ବାଧାବିଘ୍ନ, ଯେତେ ବି ଯାହା ଆସୁ, ଆମେ ଆଉ କେବେ ବି ଅଲଗା ହବାନି। ତାପରେ ନମିତା ଏଇ ପଦେ କଥା ଶୁଣିକି ସତେ ଯେମିତି ତାକୁ ଜୀବନର ସବୁ କିଛି ମିଳିଗଲା, ଆଉ ସେ ବହୁତ ଖୁସି ହେଇଗଲା। ତାପରେ ଠାକୁରଙ୍କୁ କହିଲା, ହେ ପ୍ରଭୁ, ସତରେ ତମେ ମହାନ। ତମେ କ'ଣ ଏଇଥିପାଇଁ ଆମକୁ ଅଲଗା କରିଥିଲ? ସତରେ ତମେ ବହୁତ ମହାନ ପ୍ରଭୁ, ମୁଁ ତମ ପାଖରେ ସବୁବେଳେ ଚିରଋଣୀ। ତାପରେ ଧୀରେ ଧୀରେ ନମିତା ଆଉ ଚୈତନ୍ୟ ଭଲ ପାଉ ପାଉ ଏବେ ତାଙ୍କର ମ୍ୟାରେଜ ବି ସରିଯାଇଛି। ଆଉ ନମିତା କାଳିଆ ଠାକୁରଙ୍କୁ ବହୁତ ବିଶ୍ୱାସ କରୁଛି। ଯେବେ ବି ତା ସାଙ୍ଗମାନେ ଦେଖା ହୁଅନ୍ତି, ଆଚ୍ଛା, ତୋ ସ୍ୱପ୍ନ ପୂରଣ ହେଲା? ନମିତା କହିବ, ଓହ କହନି ନା, ସେ କଥା ପଚାରିଦେଲେ ମତେ ଏମିତି ଲାଗିଯାଉଛି, ମୁଁ ଆଉ ଏତେ ଖୁସିର କଥା ତମମାନଙ୍କ ଆଗରେ ସେୟାର ବି କରିପାରୁନି, ତା ପାଇଁ ଭାଷା ହିଁ ନାହିଁ କିଛି ମୋ ପାଖରେ, ଏତେ ଖୁସି। ତାପରେ ଏବେ ନମିତା କାଳିଆ ଠାକୁରଙ୍କୁ ବହୁତ ବିଶ୍ୱାସ କରେ। ଆପଣମାନେ ବି ଯଦି ଆପଣଙ୍କ ମନରେ ଯଦି ବି ଠାକୁରଙ୍କ ପ୍ରତି ଟିକେ ବି ଅବିଶ୍ୱାସ ଥାଏ, ସେମିତି ଜମା ବି ନୁହଁ। ଠାକୁର ସମସ୍ତଙ୍କୁ ଭଲ ପାଆନ୍ତି, ଆମେ ତାଙ୍କ ସମସ୍ତେ ଆମେ ତାଙ୍କର ସନ୍ତାନ। ତ ଠାକୁରଙ୍କୁ ମନ ଦେଇକି ଭକ୍ତି କରନ୍ତୁ ଆଉ ଦେଖନ୍ତୁ, ଥରେ ଯଦି ବି କାହାର ମାନସିକ ପୂରଣ ହଉନି, ଜଗନ୍ନାଥଙ୍କ ପାଖରେ ଗୋଟେ ଡୋରି ବାନ୍ଧିକି ଦେଖନ୍ତୁ, ଯଦି ପୂରଣ ନ ହେଇଛି ତାହେଲେ କହିବେ। ହଁ ଆଜ୍ଞା, ଆଉ ଏ ଷ୍ଟୋରିଟା ମୋ ସାଙ୍ଗର ଥିଲା, ଆଉ ରିଅଲ୍ ଷ୍ଟୋରି ଆଜ୍ଞା ଏଇଟା। ଆଉ ଆପଣମାନଙ୍କୁ ଯଦି ମୋ ଷ୍ଟୋରି ଭଲ ଲାଗିଛି, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହୁଛି, ନମସ୍କାର। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। Tata, bye.